Welcome to GSB Center. ଆଜି ଆମେ ଦେଖିବା ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ଦ୍ୱାରା କିପରି ମିଶ୍ରଣର ପୃଥକରଣ କରାଯାଉଛି। ସେଥିପାଇଁ ଆମେ ଗୋଟେ ପରୀକ୍ଷଣ କରିଛେ। ସେ ପରୀକ୍ଷଣ ଦୁଇଟିକୁ ଆମ ଶିକ୍ଷାର୍ଥୀ ଦୁଇଜଣ ନିଜ ଭାଷାରେ ସଂକ୍ଷିପ୍ତ ଭାବରେ ଅଭିଭାଷଣ କରିବେ ଏବଂ ଆପଣମାନଙ୍କୁ ଦର୍ଶାଇବେ। ଆସ୍ରବଣ ଓ ଅବକ୍ଷେପଣ ପ୍ରଣାଳୀ ପାଇଁ କିଛିଟା ପଦ୍ଧତି ନେଇଛେ। ସେଇ ପଦ୍ଧତି ନାମ କ'ଣ ଜାଣିବା। ଚକ୍ ଗୁଣ୍ଡ ଓ କିଛିଟା ଗୋଡ଼ି ଆଉ ହାଲୁକା ପଦାର୍ଥ, କିଛିଟା ପତ୍ର ଓ ଚାଉଳ। ଏବେ ଏଇ ସବୁ ପଦାର୍ଥକୁ ଆମେ ଗୋଟିଏ ଗ୍ଲାସରେ କିଛିଟା ପାଣିରେ ତାକୁ ମିଶ୍ରଣ କରିବା। ଦେଖନ୍ତୁ, ଏବେ ଆମେ କିଛି ଏବେ ଆମେ ତାକୁ ମିଶ୍ରଣ କରିବା। ଏବେ ଆମେ କିଛି ସମୟ ଅପେକ୍ଷା କରିବା ସେ ସ୍ଥିର ହେବା ପାଇଁ। ଏବେ ଦେଖନ୍ତୁ, ଉପରେ କିଛିଟା ହାଲୁକା ପଦାର୍ଥ ଭାସୁଛି। ଏବେ ଆମେ ଏଇ ହାଲୁକା ପଦାର୍ଥକୁ ଅନ୍ୟ ଏକ ଗ୍ଲାସରେ ଢାଳିଦେବା। ଏବେ ଆମେ ଅନ୍ୟ ଏକ ଅନ୍ୟ ହାଲୁକା ପଦାର୍ଥକୁ ଆମେ ଅଲଗା କରିଦେଲେ। ଏହି ପ୍ରଣାଳୀକୁ ଆସ୍ରବଣ ପ୍ରଣାଳୀ କୁହାଯାଏ। ଏବଂ ଦେଖନ୍ତୁ, ଗ୍ଲାସର ତଳେ ଜମିଥିବା କିଛି ପଦାର୍ଥ ରହିଛି। ଏହି ଜମିଥିବା ପଦାର୍ଥକୁ ପରେ ଅବକ୍ଷଣ ପ୍ରଣାଳୀ କୁହାଯାଏ। Thank you to all. ଯଦି ଆମ ଶିକ୍ଷାର୍ଥୀମାନଙ୍କ ଦ୍ୱାରା ଏହି ପରୀକ୍ଷଣର କିଛି ତ୍ରୁଟି ଥାଏ, ସେଥିପାଇଁ କ୍ଷମା କରିବେ ଏବଂ ଯଦି ଆପଣଙ୍କୁ ଭଲ ଲାଗେ ତ ଲାଇକ୍ ଆଣ୍ଡ ସେୟାର କରିବେ। Thank you.